ଭଦ୍ରକ ଜିଲ୍ଲା ଅଗରପଡ଼ାର ବିଶିଷ୍ଟ ବ୍ୟବସାୟୀ ଗୋପାଳ ଚନ୍ଦ୍ର ଗୁପ୍ତାଙ୍କ ଏକାଦଶ ଅବସରରେ ସ୍କୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗଡ଼ଗଡ଼ି ଛକ ବ୍ୟବସାୟୀ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସଂଘ ସଭାପତି ବିଶ୍ୱମ୍ବର ସାହୁଙ୍କ ଆବକତରେ ଅନୁଷ୍ଠିତ ସ୍କୃତି ସଭାରେ ସ୍ୱର୍ଣ୍ଣ ବ୍ୟବସାୟୀ ଅଶୋକ ରଣା, ଉଦୀପ୍ତ ରାୟ, ମଣିଭଦ୍ର ସାହୁ, ସତ୍ୟବ୍ରତ ନାୟକ, ବିଜ୍ଞାନ ମହାନ୍ତି ପ୍ରମୁଖ ସ୍ୱର୍ଗତ ଗୋପାଳ ସମସ୍ତଙ୍କୁ ଭଲ ପାଇ ଆସୁଥିବା ବେଳେ ମେଳାପି ସବୁର ବ୍ୟକ୍ତି ଥିଲେ। ଏଥିସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ଜଡ଼ିତ ରହି ଲୋକଙ୍କୁ ସାହାଯ୍ୟ କରି ଆସୁଥିବା ବ୍ୟବସାୟୀମାନେ କହିଥିଲେ। ମେଳାପି ଲୋକ ଆଗରପଡ଼ାର ବହୁତ ପୁରାତନ ବ୍ୟବସାୟୀ, ତାଙ୍କର ଆଜି ଏକାଦଶ କ୍ରିୟା ଉପଲକ୍ଷେ ଗଡ଼ଗଡ଼ି ଲକ୍ଷ୍ମୀପୂଜା କମିଟି ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହୋଇଛି। ସକାଳେ ପୁଷ୍ପମାଳ ଚଢ଼ାଇ ନିରବ ପ୍ରାର୍ଥନା ହୋଇଛି। ସେ କେମିତି କ'ଣ ସ୍ୱଭାବରେ କେମିତି କ'ଣ ଥିଲେ ସ୍ୱର୍ଗତ ଗୋପାଳ? ମେଳାପି ଖୁସି ମିଜାଜର ଲୋକ ଥିଲେ, ସମସ୍ତଙ୍କ ସହିତ ଆବାଳ ବୃଦ୍ଧ ବନିତା ସହିତ କୁଆଳିଆ ହୁଅନ୍ତି, ସମସ୍ତଙ୍କ ସହିତ ସେ ବହୁତ ଖୁସିରେ ରୁହନ୍ତି, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି, ନିଜେ ବି ଖୁସିରେ ରୁହନ୍ତି। ଗୋପାଳ ଚନ୍ଦ୍ର ଗୁପ୍ତାଙ୍କର ଆଜି ଏକାଦଶ କ୍ରିୟା, ଆଉ ତାଙ୍କର ଏଠାରେ ଆମ ଗଡ଼ଗଡ଼ି ଛକ କମିଟି ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେ ବହୁତ ମାନେ ଭଦ୍ର ଆଉ ମେଳାପି ଲୋକ ଥିଲେ, ସେ ଏ ସମୟରେ ବି ଛାଡ଼ି ଚାଲିଯିବା ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି। ଆଉ ଭଗବାନଙ୍କ ଠାରୁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ ଏତିକି କହି ପରିବାରର ବିଷ୍ଣୁ ଗୁପ୍ତା, ସୁବାସ ଗୁପ୍ତା, ଗୌରବ ଗୁପ୍ତା ସମେତ ଶ୍ୟାମସୁନ୍ଦର ଗୁପ୍ତା, ଜ୍ଞାନଚାନ୍ଦ ଗୁପ୍ତା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଟିଏଫ୍ଆଇ ସମାଚାର।